ଫଟୋଗ୍ରାଫର ମାନସଙ୍କ ମର୍ଡର ମିଷ୍ଟ୍ରିରୁ ଧୀରେ ଧୀରେ ଉଠୁଛି ପରଦା। ହେଲେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କର ମିଳିନାହିଁ ପତା। ପୋଲିସ ଗିରଫ କରିଛି ଜଣେ ସଦ୍ୟ ଅବସରପ୍ରାପ୍ତ ସରକାରୀ ଅଧିକାରୀଙ୍କୁ। ଶର୍ମିଷ୍ଠାଙ୍କୁ କାହିଁକି ଦେଖାଇଥିଲେ ଅନୁକମ୍ପା? ମୃତ ମାନସଙ୍କ ପତ୍ନୀଙ୍କ ସଙ୍ଗୀନ ଅଭିଯୋଗ। ଶର୍ମିଷ୍ଠାଙ୍କ ସହ ମିଶିକି ରହିଛନ୍ତି ନେତା, ମନ୍ତ୍ରୀ ଓ ବଡ଼ ଅଫିସର। ସେ ବଡ଼ ବଡ଼ିଆ ଲୋକଙ୍କ ହାତରେ ରହିଛନ୍ତି ନେତା, ରାଜନୀତିଆ, ମନ୍ତ୍ରୀ। ନେତା ମନ୍ତ୍ରୀଙ୍କ ଧଳା ଚେହେରାର କଳାକାରନାମା। ମୋ ସହ ଦେଖନ୍ତୁ ପ୍ରଶ୍ନକାଳ ପ୍ରଭାବଶାଳୀ କିଏ। ଆଜି ରାତି 8:30 ଫେସବୁକ୍ ଲାଇଭ୍‌ରେ ଯୋଡ଼ି ହୁଅନ୍ତୁ, ପ୍ରଶ୍ନ କରନ୍ତୁ, ମତ ରଖନ୍ତୁ।